ଆପଣମାନେ କେବେ ଏମିତି ପାଳଙ୍ଗର ପକୋଡ଼ା ବନେଇକି ଖାଇଛନ୍ତି? ଏବେ ଯେଉଁ ଭଳିଆ ଶୀତ ହେଉଛି, ବାପରେ ବାପ, ଗରମା ଗରମ ଚା ସାଙ୍ଗକୁ ଏମିତି କିଛି କ୍ରିସ୍ପି ଛଣାଛଣି ମିଳିଗଲେ ପୁରା ଜମିଯିବ। ଆଉ ସ୍ପେଶିଆଲି ପାଳଙ୍ଗର ଏଇ ପକୋଡ଼ା ଖାଇଲା ପରେ ମୁଁ ତ କହିବି, ଆପଣମାନେ ପୁରା ଏହାର ଫ୍ୟାନ୍ ହେଇଯିବେ। ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ପାଳଙ୍ଗକୁ ଭଲ ଭାବରେ ଧୋଇ କ୍ଲିନ୍ କରି ତାକୁ ଏମିତି ଛୋଟ ଛୋଟ ଚପ୍ କରି କାଟି ନିଅନ୍ତୁ। ଏବେ ଗୋଟେ ବାଉଲରେ ପାଳଙ୍ଗକୁ ଆଡ୍ କରିଦେଲା ପରେ ସେଥିରେ ଗୋଟେ ମିଡିୟମ ସାଇଜ୍ର କଞ୍ଚା ଆଳୁକୁ ଗ୍ରେଟେଡ୍ କରି ଆଡ୍ କରିଦେବା। ଏବେ ସେଥିରେ ଗୋଟେ ବାଉଲର କଟା ପିଆଜ, 1 ଚାମଚ ଚପ୍ଡ ଅଦା ରସୁଣ, 1 ଚାମଚର କଞ୍ଚା ଲଙ୍କା। ଏବେ ଏଥିରେ ହଳଦୀ ପାଉଡର, ଚିଲି ପାଉଡର, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡର, ଗୋଟା ଜିରା ଆଉ ଗୋଟେ ଛୋଟ ବାଉଲର ବେସନ, ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇ ତାକୁ ଏମିତି ଭଲ ଭାବରେ ମିକ୍ସ କରି ଗୋଟେ ଡ୍ରାଏ ବ୍ୟାଟରଟି ପ୍ରିପେୟାର କରିଦିଅନ୍ତୁ। ମନେ ରଖିବେ, ଏଥିରେ ବିଲକୁଲ ବି ପାଣି ଆଡ୍ କରିବେ ନାହିଁ। ଏବେ ଏଇ ବ୍ୟାଟରରୁ ଗୋଟେ ଗୁଳା ନେଇ ତାକୁ ଏମିତି ଭଲ ଭାବରେ ରାଉଣ୍ଡ ସେପ୍ କରିଦେଲା ପରେ ମିଡିୟମ ତେଲରେ ଗୋଟି ଗୋଟି କରିକି ଆଡ୍ କରିଦିଅନ୍ତୁ। କିଛି ସମୟ ପରେ ଆରପଟ ସାଇଡ୍କୁ ଏମିତି ଓଲଟ ପାଲଟ କରି କୁକ୍ କରି ନିଅନ୍ତୁ। 5ରୁ 10 ମିନିଟ୍ ପରେ ଆପଣଙ୍କ ପାଳଙ୍ଗ ପକୋଡ଼ା ଏକଦମ ରେଡି ହେଇଯିବ। ତାପରେ ଏହାକୁ ଛାଣି ଆପଣଙ୍କ ମନ ପସନ୍ଦର ଯେକୌଣସି ଚଟଣି ସାଙ୍ଗରେ ସର୍ଭ କରିଦିଅନ୍ତୁ ଆଜିର ଏଇ ସୁପର ଟେଷ୍ଟି ଡେଲିସିୟସ୍ ପାଳଙ୍ଗ ପକୋଡ଼ା ରେସିପି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ପେଜକୁ ଫଲୋ କରିବେ।